କହିଲେ ଆଜ୍ଞା କୁହନ୍ତୁ। ହଁ ନାଁ ଡାକ ନାଁ ଡାକ। ନିରଞ୍ଜନ ପଲ୍ଲୀ। କ'ଣ ଜାଣିଛ କହିଲେ? ଜାଣିଛ କହୁନାହାନ୍ତି। ଓ ଗୋପାଳ କୁଳ ଉଗାଳ ମହିମା ଦୋଳ ଗୋବିନ୍ଦର ଯେତେ ବିଧିମତି ସିନା ଚାରି ବଂଶ ଭାଇମାନେ ହେଲ ଏକ ମେଳ ଦୋଳ ଯାତ୍ରା କରିବାକୁ କଲେ ଅନୁକୂଳ ମଥୁରା ଗୋପାଳେ ଆସି ଗୋପରେ ମିଳିଲେ ଗୋପର ଗୋପାଳ ଦେଖି ଉଗାଳ ପୁଛିଲେ ଶୁଣ ତୁମ୍ଭେ ଭାଇମାନେ ପଚାରି ଉଗାଳ କି ରୂପେ ଗୋପର ତୁମ୍ଭେ କରୁଅଛ ଦୋଳ କି ରୂପେ ଯେ କୁମ୍ଭ ଗୋଟି କରିବ ବନ୍ଧାଣ ନବତନୁ ଶିଖର ଯେ ବାଉଙ୍ଗି ବିଧାନ କେତେ ଫଳ ଆଣି ଭାଇ କୁମ୍ଭରେ ମଣ୍ଡିବ କେଉଁ ନକ୍ଷତ୍ରକୁ ଧରି ଯାତ୍ରା ଆରମ୍ଭିବ କୁମ୍ଭ ଗୋଟି କେତେବେଳେ ବୁଡ଼ାଇବ ଭାଇ କେଉଁ ଗୋପୀ ଦୁଗ୍ଧ ନେଇ ବନ୍ଧାଇବ ଯାଇ କେତେବେଳେ ବାଡ଼ି ଧରି କରି ଅନୁକୂଳ କେତେବେଳେ ସିଂହରବ କରିବ ଗୋଠର କେତେବେଳେ ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ବନ୍ଧାଇବ କେତେବେଳେ ଗୋମାତାଙ୍କୁ ପିତୁଳି ଲେଖିବ ଏତେ ଚିହ୍ନା ହେଲେ ଭାଇ ହେବ ଗଣ୍ଠି ପାଣି କେତେ ଗୋଟି ଚିହ୍ନା ହେଲେ କରିବ ମଣ୍ଡଣି ଏତେକ ବିଚାରି ଭାଇ ବେଗେ ଆଜ୍ଞା କର କହନ୍ତି ଅଚ୍ୟୁତାନନ୍ଦ କୁହ ଏ ଉତ୍ତର ଶୁଣି ପୂର୍ଣ୍ଣାନନ୍ଦ ହୋଇଲ ଆନନ୍ଦ ଯାହା ପଚାରିଲ ଭାଇ କହିବି ତା ଭେଦ ତୁମ୍ଭ ଆମ୍ଭ ଏକା ସିନା ଭେଦା ଭେଦ ନାହିଁ ଦୋଳ ଯାତ୍ରା ନକ୍ଷତ୍ରକୁ କହିବି ବୁଝାଇ ମେଘା ନାମେ ନକ୍ଷତ୍ର ଯେ ମୂଳ ଭେଦ ସେଇ
ସିଦକ ମଧ୍ୟନି ସିନା ଉପୁଜି ଅଛଇ ପ୍ରଥମରେ କୁମ୍ଭବତୀ ଦେବପତି ଦେଲେ ପଞ୍ଚକଳାରେ ଯେ ସେ କୁମ୍ଭକୁ ବି ଆଇଲେ ହରିପାଶେ କ୍ଷୀରି ଜଳ ମଧ୍ୟରେ କେଶରୀ ଅଷ୍ଟଚଣ୍ଡୀ କାହିଁ ତହିଁ ମଧ୍ୟସ୍ଥାପି କରି ପ୍ରଥମରେ ମହାମାଇ ନାମେଣ ସିନ୍ଦୁର ଚୁଆଚନ୍ଦନ ଲିଖିବ କାଳିକା ନାମର ଏମନ୍ତ କଇଣ ବିଧି କୁମ୍ଭ ଘେନି ଯିବ ଅଷ୍ଟଚଣ୍ଡୀ ନାମ ଧରି ଜଳ ପୁରାଇବ ଜଳ ଘେନି ଆସିଣ ଦେବ ସିଂହନାଦ ଝୁଟିଲି ପିବାର ବେଳେ ଗୋପାଳ ଗୋବିନ୍ଦ ପଞ୍ଚମୁଖେ ପଞ୍ଚଫଳ ଶୁଣ ତୁମେ ଭାଇ ଚୁତ ଫଳ ମୂଳ ଗୁଆ ହରିଡ଼ା ମିଶାଇ ଅହଳା ଯେ ପଦ୍ମ ଫଳ ଦେବଟି ଗୋଡ଼ିନ ପଞ୍ଚମୁଖେ ପଞ୍ଚଫଳ ଏହି ଯେ ପ୍ରମାଣ ପାହୁଡ଼କୁ ରଖାଇଣ ଗୋଷ୍ଠରେ ବୁଲିବ ପଞ୍ଚବର୍ଣ୍ଣ ଡାଳ ନେଇ କୁମ୍ଭ ପରେ ଦେବ ନବଧାତୁ ମିଶାଇଣ ଦେବ ଘଣ୍ଟି ପାଣି ଗୋଶାଳାରେ ପିତୁଳି ଗୋ ଲେଖିବ ଜନେ ପୁଣି ଗୋମାତାଙ୍କୁ ଶବ୍ଦ ଜଳେ କରାଇବ ସ୍ନାନ ଧୂପ ଦୀପ ଜାଣ ଭାଇ ନୈବେଦ୍ୟମାନ ପୂଜା ସାରି ବାଡ଼ି ଧରି ଅନୁକୂଳ କରି କହନ୍ତି ଅଚ୍ୟୁତାନନ୍ଦ ଦୋଷ ନ ଧର ମୋହରି କହୁ। ନା କହିଲେ ଏଇ ଯେଉଁ ଆପଣଙ୍କର ପୂଜା କେତେ ବର୍ଷର ଅନୁଷ୍ଠାନ କେମିତି ଆପଣ ପାଳନ କରିଥାନ୍ତି? ସାଇ ଭାଇ ଆପଣଙ୍କ ଜାତି ଭାଇ ମିଶିକି ଗୋପାଳ ପରିବାର ନା କିଏ କରିଥାନ୍ତି? ଗୋପାଳ ପରିବାର ଆମେ ସମସ୍ତଙ୍କ ସହଯୋଗରେ ହୁଏ। ମାନେ ଆପଣ ଯେତିକି ରହିଲେ କେତେ ଘର ଅଛନ୍ତି ଆପଣମାନଙ୍କର? ଆମର ଏଠି 70 ଘର ଅଛନ୍ତି। 70 ଘର ନା କି? ଆଜ୍ଞା ସମସ୍ତଙ୍କ ସହଯୋଗରେ ପୂଜା ହୁଏ। ଆଜ୍ଞା। ଏ ଯେଉଁ ପୂଜାଟା ଆପଣଙ୍କର କ'ଣ ବର୍ଷର ଥରେ ଆସିଥାଏ ନା କ'ଣ କେମିତି ଆପଣ ପାଳନ କରିଥାନ୍ତି? ବର୍ଷର ଥରେ ପାଳନ କିନ୍ତୁ ଆମର ନୀତି ପୂଜା ସବୁଦିନ ପାଇଁ ଆଉ ଆମର ମନ୍ଦିରର ସିଂହାସନରେ ରୁହନ୍ତି ଠାକୁର। ଓହୋ ଠାକୁର ସବୁବେଳେ ମନ୍ଦିରରେ ପୂଜା ପାଉଛନ୍ତି ନା କି? କିନ୍ତୁ ବର୍ଷର ଥରେ ଆପଣ ବାହାରକୁ ବାହାରନ୍ତି। ତାହେଲେ ଯେଉଁ ପରମ୍ପରା ଅଛି ହୋଲି ଟାଇମ୍ରେ ଆସିଲେ ଠାକୁର 5 ଦିନ ପୂଜା କରାହେଉଛି ଆଉ। ଆଜ୍ଞା ଆଜ୍ଞା। ଏ ଯେଉଁ ଆପଣ ସ୍ଥାନ ମାନେ କ'ଣ କାର୍ଯ୍ୟକ୍ରମ ଥିଲା ଦୈନିକ ଦିନ କ'ଣ କରାଯାଇଥାଏ? ଦୈନିକ ଦିନ ଆମର ପ୍ରତିଦିନ ବ୍ରାହ୍ମଣ ରୁହନ୍ତି ପୂଜା କରନ୍ତି। ସେମାନଙ୍କ ଦ୍ୱାରା ପୂଜା ହେଇଥାଏ ନା? ଆଜ୍ଞା। ଏ ପୂଜାଟା କେମିତି ମାନେ ଦୈନିକ ଦିନ କେମିତି ପୂଜା ହେଇଥାଏ? ଆପଣମାନଙ୍କର ଯେଉଁ ପିଲା ଛୁଆ ସମସ୍ତେ ଖାଇବା ପିଇବା ଏବଂ ପ୍ରୋଗ୍ରାମ ପ୍ରୋଗ୍ରାମ ହୁଏ କାର୍ଯ୍ୟକ୍ରମ ଆଜ୍ଞା। କ'ଣ କରାଯାଇଥାଏ? ଆମର 3 ଦିନ ଯାତ୍ରା ରୁହେ ଆଉ 5 ଦିନ ଖିଆପିଆ ହୁଏ 2 ସାହି ଆମର ଏଇଭଳି ହିସାବରେ ଆମର ପୂରଣ କରୁ ଆଉ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଫାଲା ହୁଏ ନା ନାମ କୀର୍ତ୍ତନ ହୁଏ? ନାଇଁ ଯାତ୍ରା ଯାତ୍ରା ପରିବେଷଣ କରେ। ନାମ କୀର୍ତ୍ତନ 5 ଦିନ ଘରେ। ଆଚ୍ଛା ଆପଣଙ୍କର ଯେଉଁ ଦୈନିକ ଦିନ କ'ଣ କାର୍ଯ୍ୟକ୍ରମ କରନ୍ତି ଆପଣ? ଦୈନିକ ଦିନ ଆମର ପୁରୋହିତ ରୁହନ୍ତି ଆଉ ଠାକୁରଙ୍କୁ ଆସିକି ପୂଜା କରିକି 3 ବେଳା ଯାଆନ୍ତି ଆଉ। ନୀତିକାନ୍ତି ବି ହୁଏ ଭୋଗ ହୁଏ? ତାହେଲେ ପ୍ରସାଦ ବି ନୈବେଦ୍ୟ ହେଲେ ବିତରଣ ହୁଏ ଆଉ। ଟିକେ ନାଁ କହିଲେ ଆଜ୍ଞା? ନିରାକାର ପଣ୍ଡା। ଆଜ୍ଞା ନିରାକାର ପଣ୍ଡା। ଏ ଯେଉଁ ଆପଣ ପୂଜା କରୁଛନ୍ତି କେତେ ବର୍ଷ ପୂଜା କଲେଣି? ଏଇ ଯେଉଁ ଜାଗାରେ ପୂଜା କରୁଛନ୍ତି କେତେ ମାନେ କେଉଁ ଜାଗା ଏଇଟା? ଏଇଟା ଖଟୁଆପାଟଣା। ଏଇ ଯେଉଁ ଖଟୁଆପାଟଣା ଗ୍ରାମରେ ପୂଜା କରୁଛନ୍ତି ଆପଣଙ୍କର କେତେ ବର୍ଷ ହେଲା ପୂଜା କରି ଆସିଲେଣି? ମୁଁ ଏଠି ଦୀର୍ଘ 7-8 ବର୍ଷ ହେଲା ପୂଜା କଲି। କେମିତି ଏଠି ପୂଜାର ମହିମା କେତେ ଦିନ ଆପଣ ସମସ୍ତଙ୍କ ସହଯୋଗରେ ପୂଜା ଆପଣ କରୁଛନ୍ତି? ସମସ୍ତଙ୍କ ସହଯୋଗରେ ପୂଜା ଏଠାରେ ହେଉଛି। କେମିତି ଏଠି ମାନେ ସ୍ପେଶାଲ କ'ଣ ରହିଛି? ସ୍ପେଶାଲ ପୂଜାରେ ଯେଉଁ ସକାଳେ ଆଳତି ଏବଂ ଚଣ୍ଡୀ ହୋମ ସନ୍ଧ୍ୟାବେଳେ ଆଳତି ସକାଳ ଆଳତି ପୁଣି ଷୋଡ଼ଶୋପଚାର ପୂଜା କ'ଣ କେମିତି କରାଯାଇଥାଏ? ହଁ 4 ଥର ଆଳତି କରାଯାଇଥାଏ। ଆଉ ହୋମ ଫୋମ କେମିତି କରିଥାନ୍ତି? ହୋମ ସନ୍ଧ୍ୟା ହୋମ ହୋଇଥାଏ। ସନ୍ଧ୍ୟା ସମୟରେ ହୋମ କରାଯାଇଥାଏ। ତାହେଲେ ଆପଣ ପୂର୍ଣ୍ଣାହୁତି ଆଜି ହୋଇକି ସମ୍ପୂର୍ଣ୍ଣ ହେଇଛି? ହଁ। ଟିକେ ନାଁ କହିବେ? ନା ଦିବାକର ପଲ୍ଲୀ। ଏ ଯେଉଁ ଆପଣଙ୍କର କେଉଁ ଜାଗାରେ ପୂଜା ହେଉଛି କେମିତି କ'ଣ ପୂଜା କରାଯାଇଥାଏ? କେଉଁ ଜାଗାଟା? ଆମର ବର୍ଷର ଥରେ ଖଟୁଆପାଟଣା ଗ୍ରାମର ଗୋପାଳ ଭାଇମାନେ ଅଛନ୍ତି। ଦୋଳ ପର୍ବ 5 ଦିନ ସେମାନେ ପାଳନ କରନ୍ତି। ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତଙ୍କ ସହମତି ଏବଂ ସମସ୍ତଙ୍କ ସହଯୋଗର ଆମର ଦୋଳ ପର୍ବ 5 ଦିନ ଯେଉଁ ଉତ୍ସବ ହୁଏ ଉତ୍ସବରେ ସମସ୍ତେ ଭାଗ ନିଅନ୍ତି।
ତଥାପି କେମିତି କ'ଣ ଆପଣଙ୍କର ସାହିରେ ଯେଉଁମାନେ ବିଦେଶରେ ରହୁଛନ୍ତି ବାହାରେ ରହୁଛନ୍ତି ସେ ପିଲାମାନେ ଆସୁଛନ୍ତି ନା ନାହିଁ? ବିଦେଶର ଯେଉଁମାନେ ପିଲାମାନେ ରହୁଛନ୍ତି ସେମାନେ ଦୋଳ ପର୍ବ ହେଲେ ସେମାନେ ଘରକୁ ଆସନ୍ତି। କେମିତି କ'ଣ ଖୁସି ଆପଣଙ୍କୁ ଲାଗିଥାଏ ଆପଣଙ୍କର ପିଲାମାନେ ଘରକୁ ଫେରିଲେ ଆପଣଙ୍କର ଏ ଯେଉଁ ବର୍ଷ ଥରେ? ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏଠି ଦୋଳ ପର୍ବ ପାଳନ କରୁଛୁ। ତଥାପି ଆପଣଙ୍କର ଯେଉଁ 5 ଦିନ କେମିତି ଜଗଜମରେ ହୁଏ ଆଉ ଖାଇବା ନାମ କୀର୍ତ୍ତନ କେମିତି କ'ଣ ହେଇଥାଏ? ନାମ କୀର୍ତ୍ତନ ହୁଏ, ଖାଇବା ପିଇବା 5 ଦିନ ହୁଏ। ଏଠାରେ 2 ଗାଁର ଲୋକମାନେ ଖାଆନ୍ତି, ବନ୍ଧୁବର୍ଗ ଲତା ବିନତା ସମସ୍ତେ ଏଠିକି ଆସନ୍ତି, ଖାଇବା ପିଇବା ଆନନ୍ଦରେ କରାଯାଏ। ତାହେଲେ ଆପଣ ଯେଉଁ କହିଲେ ସମସ୍ତେ ହସ ଖୁସିରେ ବର୍ଷର ଥରେ ଆପଣ ଖୁସିବାସୀ ହେଇଥାନ୍ତି, ରଙ୍ଗ ଖେଳ ବି ହେଇଥାଏ ନା କ'ଣ କେମିତି? ହଁ, ରଙ୍ଗ ଖେଳ ହୁଏ। ଆଉ ଯେଉଁ ବିମାନରେ ଯେଉଁ ସଜ୍ଜିତ ହେଇଥାନ୍ତି ବିମାନ ଶୋଭାଯାତ୍ରା କେମିତି ଆପଣ ବାହାରିଥାଏ? ବିମାନ ଶୋଭାଯାତ୍ରା ବିମାନ ଆମର ଠାକୁର 5 ଦିନ ଯେଉଁଦିନ ଠାକୁରଙ୍କର ପୁଣ୍ୟସ୍ମରଣ ହୁଏ ସେଦିନ ଠାକୁର ଯାଆନ୍ତି ଗାଁକୁ ଚାଚିରି ଖାଇବାକୁ, ଚାଚିରି ଖାଇକି ଆସିକି ସେ ମନ୍ଦିରକୁ ପ୍ରବେଶ କରନ୍ତି। ତଥାପି ଆପଣ ଯେଉଁ କହିଲେ ଯେଉଁ ଏବେ ଆଜି ଯେଉଁ ଶୋଭାଯାତ୍ରା ବାହାରିବ ପ୍ରସେସନରେ ଯିବେ କେମିତି କ'ଣ ଗାଁ ପରିକ୍ରମା କରିବେ, କେମିତି ଆପଣ ଦୋଳରେ ବୁଲନ୍ତି ଯେଉଁ ହୋଲି ଦିନେ ଆଜି କେମିତି ବୁଲେଇବେ? ଆଜି ସମସ୍ତେ ଗାଁରେ ଏଣ୍ଟାର ଲୋକ ଯିବେ, ସମସ୍ତେ ଯିବେ ଆଉ ପ୍ରସେସନ ସହ ଗାଁକୁ ଯିବେ, ଗାଁର ବୁଲିବାଲିକି ଠାକୁର ଆସିବେ ମନ୍ଦିରର ସିଂହାସନରେ ରହିବେ ଆଉ। ଡିଜେ ବାଦ୍ୟରେ ପ୍ରସେସନ କରିବେ? ଆଜ୍ଞା ଆଜ୍ଞା, ଡିଜ ଢୋଲ ଯାହା ଆମର ଯେତିକି ଆମେ ପାରୁଛୁ କରୁଛୁ, ସେଇ ଅନୁସାରେ ଆପଣଙ୍କର ଶୋଭାଯାତ୍ରା ବାହାରିବ? ଶୋଭାଯାତ୍ରା ବାହାରିବ।